ଦେଖିଲୁ ଜ୍ୟୋତିଷ ଶାସ୍ତ୍ର ଉପରେ ମୋର କେତେ ଗଭୀର ଜ୍ଞାନ ଏ ସାରା ଚୁଟିଲା କହିଲାଣି। ତୁ ଏକା ଏମିତି ଏମିତି ଚାଲିଛୁ ନା ତମ ବଂଶ ସାରା ଏମିତି ତୁ ଭଲ କର ତୋ ଦ୍ୱାରା ଇଂଲିଶ ହବନି ବା ତୁ କହୁଛୁ ଇୟା କିନ୍ତୁ ମତେ ଶୁଣୁଛି ଓଲଟା ତୁ ଇୟା କହନା। ତମେ ପ୍ରତିକାର କରି 9 ମାସ କାଟି 4 ଦିନକୁ ଖସେଇଲି ସେଇଟା ମୋ ଦିବ୍ୟ ଶକ୍ତି ବଳରେ ମୁଁ ଜାଣିପାରୁଛି। ତମେ ପ୍ରତିକାର କରି କହିଥିଲ ବିବାହର 4 ଦିନ ଚତୁର୍ଥୀ କଲେ ପୁରୁଷ ମରିବ ଗ୍ରହ ଶାନ୍ତି ହବ। କୁହ ତମ ସହିତ କିଏ ଚତୁର୍ଥୀ କରିଛନ୍ତି? ମୁଁ ଆଜି ତାଙ୍କୁ ମଙ୍ଗଳ ଗ୍ରହକୁ ନେବି ସବୁ ଦିନ କରୁଛନ୍ତି ନେଇଯା ନା ଅତି ବେଗାକୁ ଲାଗୁନାହିଁ ଅତି ଆଦର ସ୍ନେହ ବାଟ ମୁଣ୍ଡକୁ ଚଢିବାକୁ ଲାଗିଲାନି। ମୋର ତ ଧୋତି ଅଧା ଅଛି ମୁଁ ଭୁଲ କରି ସାରେ ତାପରେ ତୁ ଆସିକି ମତେ ନେଇଯାଉ ଯା। ଅଧା ଚତୁର୍ଥୀ ତମେ ମଙ୍ଗଳରେ କରିବ ସେଠି ପରି ଉର୍ବଶୀ ମାନଙ୍କ ସାଙ୍ଗରେ ନାଇଁ ଏଇଠି ଲୋକାଲ ପରି ଅଛନ୍ତି ମାନଙ୍କ ସାଙ୍ଗରେ ନା। ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି ଆସ ମୁଁ ଆଜି ତମକୁ ମୋ ଖାଇବା ବଦଳରେ ତୁ କାହିଁକି ଧୂଳି ପକଉଛୁ କହି ଦେଖୁଛୁ ବହୁତ କଷ୍ଟରେ ମାଲ ଗୋଟେ ଯୋଗାଡ଼ କରୁଛି। ମୁଁ ଖାଇବି ସାରେ ମୋ ପଲଙ୍କ ସଭା ସବୁ ତାପରେ ତୁ ଆସୁ ତ ସାଙ୍ଗ ନା ଆଜି ମୁଁ ତମକୁ ମଙ୍ଗଳ ଗ୍ରହକୁ ନେବି। ମୋ କଥା ଟିକେ ଶୁଣ यार भूल नहीं कौन ए बोली भीतर अनानी गोटे लंबा किला आनी ता पछ उठू गुटे आग गटे काटी दो ମୁଁ ଯାଇପାରିବି हले हले नो हाथ दौड़ दोहरी पड़लानी थोड़ा ये तार चले कि हम कसीटा ना पापड़ता तो नो फियर डार्लिंग गोली मोटा बाबूले बाड़ी किया तू हां मु से छोड़ा टाउटल को नाम दवा पे एंती एलियन में सहित से जो मो हाथ देखि कहते आसे कुंडली ता देखला नहीं कोन जंघ पर बसे कुंडली देखुथा सब मिछ कथा ওটা অন্ধবিশ্বাস সেই অন্ধবিশ্বাসকে বড় অঙ্ক মুন্ডে করে শিয়া মাঙ্গ জীবনটা বরবাদ করে সেই কানুয়া ঢলিয়াକୁ খাদ্যের ବି ସଜେଇ ମାର ଦେଇଛି। ତମ ସତ କହୁଛ? ମୁଁ ନିଜ ଆଖିରେ ଦେଖିଛି ବୋଲି ଆଉ ଡେରି କରିବାନି ଥାନାକୁ ଯିବା ଚାଲେ ଏଠି ଚନ୍ଦ୍ରଚୂଡ଼ ଚୌରସିଆ ଖାଲି ଚନ୍ଦ୍ରର ତା ଚୂଡ଼ାଟାକୁ ଦବା ଚାଲିବା।